ଆମର ମାନେ ଘର ନାହିଁ ତ, ଘର ନାହିଁ, ବାସା ନାହିଁ, ଆମେ ବସିଛୁ ଏଇଠି ଆସିକରି, ଘର ଦେନ ନା ଆମେ ଯାଇଛୁ ବିଡ଼ିଓ ଅଫିସରେ ବସିଛୁ, ଘର ଅସୁବିଧା, ଆମେ ଘର ଦେଉନାହିଁ ତି ସରପଞ୍ଚ ଗନେ କଷ କହୁଛନ୍ତି, ତମେ ଯେଉଁ ବାସ୍ତିପୁର ଗନେ ଯାଇକି ତମ ଘର ସରପଞ୍ଚ ଯେତେବେଳେ କହୁଛନ୍ତି ଘରଟା ତମର ଆସିନେ ଯାଇକି ନେବ କେଉଁଦିନ ଆଉ ଆସିବ, ଆମେ ପାଉଛନ୍ତି ସରପଞ୍ଚ ପାଉଛି, ଆଉ ଯେଉଁମାନେ ଚାକିରା ବାକିରା ପାଉଛନ୍ତି ମାନେ ଯେଉଁମାନେ ମାନେ ଯେମିତି ସମ୍ବଳ ସେ ନେଉଛନ୍ତି, ଯେଉଁମାନେ ଗରିବ ଲୋକ ଦେଉନାହାନ୍ତି ଆଉ, ହଁ ଆପ୍ଲାଏ ହେଇଛି ହେଇଛି ଆପ୍ଲାଏ ହେଇଛି ମାନେ ଘର ବହୁତ ଦିନରୁ ହେଇଛି ଦେଉନାହାନ୍ତି, ଆଉ ଆମର ଏଇ ଗରିବ ଲୋକ ବୋଲି ଆମେ ଦେଉନାହାନ୍ତି, ହଁ ଆଜି ଶୋଇଛୁ ଆମେ ସେଇ ଘର ନ ପାଇବା ଦୋଷ ଆସି ଶୋଇଛୁ, ଆଜି ରହି ମୁଁ ଯାହା ନ ଦେବେ ଘରେ ଆମେ ଉଠିକି ଯିମୁନି, ଘରେ ଆମେ ଚାଳ ପାଣି ବୋହୁଛି ଆମେ ରହିପାରୁନୁ, ମାନେ ଗଭର୍ଣ୍ଣମେଣ୍ଟ ଦେଉଛି ତାଙ୍କର ସେ ତାଙ୍କ ପାଉଛନ୍ତି ଆମେ ପାଉନୁ, ଆସିଛୁ ଘର ଦେଉନାହାନ୍ତି, ସେଇଥିପାଇଁ ଘର ପାଇଁ ଆମେ ଆସି ବିଡ଼ିଓ ଅଫିସକୁ ଆସୁଛୁ, ଆସି ତାଙ୍କ ପାଖରେ ହେଉଛି ମିନତି ଗୁହାରୀ ଜଣାଉଛୁ, ସେମାନେ ଶୁଣୁନାହାନ୍ତି, କେତେ ଥର ଦିଆସାରିଲାଣି 4-5 ଥର ସେମାନେ ଶୁଣୁନାହାନ୍ତି, ସେମାନେ କହୁଛି ଚାଲ ଇନକ୍ୱାରି କରିବ ନା GRS ଦେଖିବ, ସେ ହେଉଛି ସରପଞ୍ଚକୁ କ'ଣ ସରପଞ୍ଚକୁ ଦେଖିବେ, ଏମାନେ ଇନକ୍ୱାରି କରି ନିଜେ ଦେଖୁନାହାନ୍ତି, ଘର ଗଳି ଯାଉଛି ପାଣି, ଲୋକମାନେ କେମିତି ରହିବେ, ମୋ ନିଜ ଘରେ ବି ମୁଁ କହୁଛି ମୋ ପାଖ ଘର ମୋ ଦେହରୁ 2-2 ଘର ଦିଆହେଲା, ଆମକୁ ଘର ଦିଆଯାଉନାହିଁ, ସେମାନେ ଯାଉଛନ୍ତି କ'ଣ ଆମେ ସବୁ ଦେଇଦେବୁ, କିଛି ଦେଉନାହାନ୍ତି, ଗରିବ ଲୋକଙ୍କ କଥା ମଧ୍ୟ ଯେଉଁମାନଙ୍କର ଘର ଅଛି ସେଇମାନଙ୍କୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇ ସେମାନଙ୍କର ଯାହାର ଅଛି ପଇସା ସେମାନଙ୍କୁ ସବୁ ଦିଆଯାଉଛି, ସେଇ ହେଉଛି ସରପଞ୍ଚ ହଉ ସମିତି ସଭ୍ୟ ହଉ ଯେଉଁମାନଙ୍କର ଲିଡର ଯେଉଁମାନେ ଅଛନ୍ତି ସେଇମାନଙ୍କୁ ସବୁ ଘର ଦିଆଯାଉଛି, ହଁ କୋଠାଘର ଅଛି ତାଙ୍କର ଦିଆହେଉଛି, ପାଇଖାନା ଦେଖେଇ ଦେଉଛନ୍ତି, ଗୁଆଳ ଘର ରୋଷେଇ ଘର ଦେଖେଇ ଦେଇକି କହିନା ଆମର ଘର ନାହିଁ, କହିକି ଏଠି ପଇସା ପତ୍ର ଦେଇ ଘୋଷ କରିଦେଇ କରିଦେଇକି ତାଙ୍କ ଘର କରି ନେଉଛନ୍ତି, ଆମ ଘର ଦରକାର, ଆମ ଘର ଦେବା ଦରକାର, ଆମେ ଦିନ ସାରା ଆଜି ଶୋଇମୁ ଉଠିବୁନି ଏଠୁ ଯେପର୍ଯ୍ୟନ୍ତ ଆମକୁ ସେ ଘର ନ ଦେଇଛନ୍ତି, ଦାୟୀ ବିଡ଼ିଓ କରାଯିବ, ସରପଞ୍ଚଙ୍କୁ କରାଯିବ, ସମିତି ସଭ୍ୟ କରାଯିବ, GRSଙ୍କୁ କରାଯିବ, ସେମାନେ ଇନକମ କେତେ ଥର ନା ଦିଆଯିବ, ଆସୁ ଆସିନେ ଦିଆଯିବ, କେବେ ଆସିବ କେବେ ଦେବ, ନା ଲାଞ୍ଚ ମାଗିନାହାନ୍ତି କେବେ, ଖାଲି କହୁଛନ୍ତି ଦିଆଯିବ, ଯେଉଁମାନେ ଆମେ ଏସ୍ ସି ସବୁ ଉପସ୍ଥିତ ହୋଇଛୁ ଏମାନେ ହେଉଛନ୍ତି ଆମ ପଞ୍ଚାୟତର ସାଧାରଣ ଲୋକ, ଗରିବ ଖଟିଖିଆ ଯେଉଁମାନେ ଦିନ ମଜୁରିଆ ଖଟିଲେ ଖାଆନ୍ତି, ସେମାନଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲକ୍ଷ ଲକ୍ଷ ଓଡ଼ିଶାକୁ ଆସିଲା, କିନ୍ତୁ ଏମାନଙ୍କର ନାଁରେ ଗୋଟିଏ ବି ଘର ନାହିଁ, ଏମାନେ ବାରମ୍ବାର ଆବେଦନ କରିଛନ୍ତି, ଅନଲାଇନ୍ କରିଛନ୍ତି, ଅଫଲାଇନ୍ କରିଛନ୍ତି, ପଞ୍ଚାୟତରେ ଦେଇଛନ୍ତି, ବାସଦେବପୁର ବିଡ଼ିଓକୁ ମଧ୍ୟ ଦେଖା କରିକି ବହୁତ ଥର ଦେଲେଣି, କିନ୍ତୁ ଏପର୍ଯ୍ୟନ୍ତ ଘର ଗୋଟେ ମିଳିପାରିଲା ନାହିଁ, ଯେଉଁମାନେ ଅଯୋଗ୍ୟ ସେମାନଙ୍କ ନାଁରେ ଘର ଅଛି, କିଛି ଦିନ ପୂର୍ବରୁ ବାହାରିଲା ଯେଉଁମାନେ ଅଯୋଗ୍ୟ ସେମାନଙ୍କ ନାଁରେ ଆପଣ କମ୍ପ୍ଲେନ୍ କରନ୍ତୁ, ଯେଉଁମାନେ ଯୋଗ୍ୟ ବି ସେମାନେ ବି କମ୍ପ୍ଲେନ୍ କରନ୍ତୁ, କମ୍ପ୍ଲେନ୍ ହେଲା କିନ୍ତୁ କୌଣସି ଗୋଟିଏ ଲୋକ ଯୋଗ୍ୟ ଲୋକ ଘର ପାଇନାହାନ୍ତି ଆମ ପଞ୍ଚାୟତର, ସରପଞ୍ଚ ନାଁରେ ସରପଞ୍ଚଙ୍କ ନାଁରେ ଘର ରହିଲା, ସରକାରୀ ଚାକିରିଆ ଯେଉଁମାନେ ସେମାନଙ୍କ ନାଁରେ ଘର ରହିଲା, ଯେଉଁମାନେ ଦୁଇ ମହଲା କୋଠାଚାର ସେମାନଙ୍କ ନାଁରେ ଘର ରହିଲା, କିନ୍ତୁ ଯିଏ ସାଧାରଣ ଲୋକ ଯେଉଁମାନେ ନିହାତି ଆବଶ୍ୟକ ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ ସେମାନଙ୍କ ନାଁରେ ଘର ରହିଲା ନାହିଁ, ପାଖାପାଖି 1200 ପରିବାରରୁ 800-900 ହେଉଛନ୍ତି ଯୋଗ୍ୟ, କିନ୍ତୁ ଯେଉଁମାନେ ଏବେ ଯେଉଁ 250 ବାହାରିଛି ସେଥିରୁ ପାଖାପାଖି 200 ଲୋକ ଅଯୋଗ୍ୟ, ସମ୍ପୂର୍ଣ୍ଣ ବିଡ଼ିଓ ନିଜେ କହୁଛନ୍ତି ମୁଁ ଟିମ୍ କରିଛି, ଇନକ୍ୱାରି ଟିମ୍ କରିଛି, PO GRS ସେମାନେ ଯାଇକି ସେଠି ଇନକ୍ୱାରି କରିକି ଆସିଛନ୍ତି, ଯଦି ଇନକ୍ୱାରି ହେଲା ତାହେଲେ ଯାହାର ଘର ହେଇଥିବ ଘର କେମିତି ମିଳିଲା, ତାହେଲେ ମୋତେ ଲାଗୁଛି ଏ ଯେଉଁ ବାସଦେବପୁର BDO ଏବଂ ଓଡ଼ିଶାର ପ୍ରଶାସନିକର କାର୍ଯ୍ୟକର୍ତ୍ତାମାନେ ଏବଂ ସରକାରୀ ଲୋକମାନେ ଯେଉଁମାନେ ଅଛନ୍ତି ସମସ୍ତେ ମିଳିତ ଉଦ୍ୟମରେ ଯେଉଁମାନେ ଘର ଅଛି ସେମାନଙ୍କ ପାଖରୁ କିଛି ପଇସା ନେଇକି ଘର ଦେଉଛନ୍ତି ପୁରା ସିଧା, ତାଙ୍କର ଯେଉଁ ଲୋକ କହୁଛନ୍ତି SC ଚାମ୍ବର ବସୁନାହାନ୍ତି ଆମର ପ୍ରଶାସନିକ ଅଧିକାରୀ, ଏଇଟା SC ଚାମ୍ବର, ଏଇଠି SCରେ ବସୁଛନ୍ତି ପୁଣି ଗାଡ଼ିରେ ବସି SCରେ ବୁଲୁଛନ୍ତି, ଏଇଟା ଶୋଇଲୁ ଘର ନ ମିଳିଲେ ଉଠିବୁ ନାହିଁ ଆଜ୍ଞା, ଏମାନେ ତ ଘର କାହାର ନାହିଁ ନା, ଯେଉଁମାନଙ୍କୁ ଯେତେବେଳେ ଘର ମିଳିଲେ ଆମେ ଏଠି ଉଠିବୁ।